ପଛରେ ପତ୍ର ନାହିଁ କି ଭୂମିରେ ପତ୍ର ନାହିଁ। ତମେ ମଣିନାଗର ସେବା କରିବ ବୋଲି କହୁଛ ଯେ କରିପାରିବ କରିବ ହେଲେ ଏ ଯୋଉ ରାଜାର ଦାଣ୍ଡକୁ ଆସିଲେ ଏ ସ୍ଥାନକୁ ଅପରିଷ୍କାର ହେଇକି ଅଛି ବୁଝିଲେ କି ତାକୁ ପ୍ରଥମେ ଘରେ ଦେବା ତାପରେ ଚନ୍ଦନ ଛୁଟା ଦେଇକିରି ଶୁଦ୍ଧି କରିବା ହେଲେ ସ୍ପୁଟରେ ପ୍ରଥମେ ଝାଡୁ ଦିଅନ୍ତୁ।
ହେଲା ହେଲା ତୁ ହେଲା ହେଲା ସ୍ନାନ ଗଲା ବେଳକୁ ଲୁଗା ଦରକାର ଲୁଗା ଦରକାର କି ସୁନ୍ଦରପୁର ଏକରେ କିଣି ଆଣ ନ ସୁନ୍ଦରପୁର କାଇ ସେ ଲୁଗା ମିଳିବନି ମାଙ୍କ ପାଇଁ ଦେଉଳ ପାତ ଦରକାର ହବନି ନା କାଳ ଗୋଟେ କାମ କର କାଇ ବୋଲି କାଇ ଡ୍ରେସ୍ କିଣି ଆଣ କାଇ ବୋଲି ଲୁଗା ଦେଲେ କାଇ ଡ୍ରେସ୍ କିଣି ଆରେ ସୁନ୍ଦର ଭଳ ଦବ ତୋର ଫ୍ରେଣ୍ଡ ମାମା ଆରେ ତୋ ସ୍ତ୍ରୀ ତୁଳିଛି ବୋଲି ନିଜେନି ନାଇଁ ନାଇଁ ବୁଣିଆ ବୋଲ ହଁ ହଁ ବୁଣିଆ ବୁଣିଆ କାଇ ଡ୍ରେସ୍ ବୁଣିଆ କାଇ ଡ୍ରେସ୍ ରେ ଆରେ ଚନ୍ଦ୍ରବୁ।
ଆଗେ ଯିବା ମାଛ ଖାଇବା ସବୁଟା ସବୁଟା ମାଛ
ଆଗରେ କାମ
ଆପଣଙ୍କର କୋଉ ଭାଇ କାଇ ପଡିଲା ଆଉ ଆଣିଥିଲି ଆଣିଥିଲି ସେଠି ଆଉ ଏଣିକି ଶୁଣେ କୌଣସି ଅନୁଗତ କାମ ହବ ତୁ ଆଉ ବ୍ୟବହାର କରିବି ନମସ୍କାର ହେଇଗଲେ ଏଗାର ଆଶବା ଛାଡ଼ି ଏସବା କର ଏସବା କଲେ ବିଫଳ ପାଏ ଧନ୍ୟା କରମଧାନ ହୁଏ ଅନ୍ଧ ଚକୁଦାନ ପାଏ ଅପତ୍ରିତ ପୁତ୍ରଦାନ ହୁଏ ଗଜ ଆନନ୍ଦ ଗଜ ହୁଏ ଦୀପାଳୀ ବାଲି ହୁଏ ଯୋଉ ଦିନ ରୋଗ ହୁଏ ତେଣୁ ସ୍ମୃତି ଯୋଗର ଅନୁଷ୍ଠାନ ତତ୍କାଳୀ ସୁଧାର ହୁଏ ସନ୍ଧ୍ୟା ହେଲା ସେଠି ଦେଖିଥିବା
ಮನೋಡಿ ಕೊಡೋಲ್ಲ ಬಟ್ಟೆ ಐದು ಕೊಡ್ತಿದ್ರು ಪರಾಗ್ರೆ ಸರ್ ಮತ್ತೆ ಹೋಗಿ ಬಟ್ಟೆ
जूम करते गला Yeah.
घोड़ा पानी पड़वा फूल फुटवा फलवा पाचब झल फुटे
सबुज ग्राम को एतना करू जे अरे हां हम हां फिर हम कहथिनी हां बात बात मान दिसले मु काय काय देले काम सही करू आता जे बता दे तमरे पिला आकर के रकम ले तो दसवी कर दिला दसवी मोय दिला कुसुरती में नहीं काटी गई जा ठाकुरा आ काट दे रे ना आ काटिया ठाकुर
ଆସୁ।